ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରୁଫ୍ ସହ ଆପଣମାନଙ୍କୁ କାଳିଆ ଟଙ୍କା ମିଳିଛି କି ନାହିଁ, ପ୍ରୁଫ୍ ସହ ଆପଣମାନଙ୍କୁ ଦେଖାଉଛି। ଆଜି ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛନ୍ତି। ହଁ ଆଜ୍ଞା, ଦେଖନ୍ତୁ, କାଳିଆ ସହାୟତା ଖରିଫ 2024। ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହସ୍ତାନ୍ତର 11 ମାର୍ଚ୍ଚ 2024। ଦେଖନ୍ତୁ, 11 ମାର୍ଚ୍ଚ 2000, ମାନେ ଆଜି 11 ତାରିଖରେ ଆଜି ଆପଣମାନଙ୍କୁ 5ଟା ସୁଦ୍ଧା ଟଙ୍କା ମିଳିବାକୁ ଯାଉଛି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି। ଆପଣମାନେ କେମିତି ଟଙ୍କା ଆସିଛି କି ନାହିଁ ଘରେ ବସି କେମିତି ଚେକ୍ କରିବେ, ସେ ବିଷୟରେ ମଧ୍ୟ କହିବି। ଯଦି ଆପଣଙ୍କର, ଦେଖନ୍ତୁ, ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି, ଯଦି ଆପଣଙ୍କର ଆଧାର ସାଙ୍ଗରେ ଲିଙ୍କ୍ ରହୁନି, ଯଦି ଆପଣଙ୍କର ମୋବାଇଲ ନମ୍ବର ସାଙ୍ଗରେ କିମ୍ବା ଆପଣଙ୍କର ଆଧାର ଯଦି ଲିଙ୍କ୍ ରହୁନି, ତାହେଲେ ଆପଣଙ୍କ ଟଙ୍କା ଆସିବନି। ଆକାଉଣ୍ଟ ସାଙ୍ଗରେ ଯଦି ଆପଣଙ୍କର ଆଧାର ଲିଙ୍କ୍ ନାହିଁ, ତାହେଲେ ଆପଣଙ୍କର ଆସିବନି। ସେଇଟା ଯଦି ବି ଆପଣଙ୍କର କରିଥିଲେ, ତଥାପି ଥରେ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କ ଟଙ୍କା ଯଦି ଦେଖିବେ 5ଟା ସୁଦ୍ଧା ଆପଣଙ୍କ ଟଙ୍କା ଆସୁନି, ତାହେଲେ ଆପଣ ପୁଣି ଜନସେବା କେନ୍ଦ୍ର ଯାଇ ସଂଶୋଧନ ନିହାତି ଭାବରେ କରିବେ, KYC କରିପାରିବେ। ତ ଦେଖନ୍ତୁ, ଆଜି ଆପଣମାନଙ୍କୁ ଘରେ ବସି ଆପଣଙ୍କର ଟଙ୍କା ଆସିଛି କି ନାହିଁ ଚେକ୍ କରିପାରିବେ। ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କେମିତି କ'ଣ ଚେକ୍ କରିବେ ମୋବାଇଲରେ, କିଛି ନାହିଁ, ସିଧା ସିଧା ସରଳ ଭାବରେ ଆପଣମାନଙ୍କୁ ଦେଖାଇଦେବି, ଆପଣମାନେ କରିପାରିବେ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, 11 ମାର୍ଚ୍ଚ 2024, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି କି ହସ୍ତାନ୍ତର ହେଇଛି। ଦେଖନ୍ତୁ, 11 ମାର୍ଚ୍ଚ 2024, ଆଜି ଆପଣଙ୍କର 5ଟା ସୁଦ୍ଧା ଟଙ୍କା ଆପଣଙ୍କୁ ଏବେ ଆସିନି, ଆପଣଙ୍କର 5ଟା ସୁଦ୍ଧା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଆସନ୍ତୁ, କେମିତି କ'ଣ ଆପଣମାନେ ମୋବାଇଲରେ ସର୍ଚ୍ଚ କରି ଦେଖିବେ, ତ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋବାଇଲରେ ଏମିତି ଗୁଗୁଲକୁ ଆସିଯିବେ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କରି ସେଥିରେ ସର୍ଚ୍ଚ କରିବେ, କାଳିଆ ଲେଖିବେ, କାଳିଆ। ଦେଖନ୍ତୁ, କାଳିଆ ଯୋଜନା ଲେଖିବେ। ଅନଲାଇନ୍ ଆପ୍ଲାଏ, ଦେଖନ୍ତୁ, କାଳିଆ ଯୋଜନା ଅନଲାଇନ୍ ଆପ୍ଲାଏ ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ, କାଳିଆ ଯେଉଁ ଲେଖା ହେଇଛି, ସେଇଥିରେ ଆପଣମାନେ କ୍ଲିକ୍ କରିବେ। ଅନଲାଇନ୍ ଗିଭିଂ ଆପ୍ଲିକେସନ୍ ଫର୍ମ, ସେଇଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉ ଅଛି କି କାଳିଆ ପୋର୍ଟାଲର ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟା ସାମୟିକ ଭାବେ ସ୍ଥଗିତ କରାଯାଉଅଛି। ମାନେ ଏବେ ଆପଣମାନେ ଆବେଦନ କରିପାରିବେ ନାହିଁ, କିନ୍ତୁ ଆପଣ ଯେଉଁ ଆଧାର KYC କରିପାରିବେ। KYC ଯଦି ଆପଣଙ୍କର ନାହିଁ, ଯଦି ଆପଣଙ୍କ ଟଙ୍କା ମିଳୁଛି, ତ ଆପଣ KYC ମଧ୍ୟ କରିପାରିବେ। KYC ନ କଲେ ଆପଣଙ୍କର ଯେଉଁ ଟଙ୍କା ଆଜି ସରକାର ଛାଡ଼ୁଛନ୍ତି, ଆପଣଙ୍କ ଆକାଉଣ୍ଟକୁ ଆସିବନି। ତ ଆପଣ ତୁରନ୍ତ KYC ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଆପଣମାନେ କ'ଣ କରିବେ? ଏଠି ଦେଖନ୍ତୁ, ଟ୍ରାକ୍ your application ଲେଖା ହେଇଛି, ଏଇଥିରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଟ୍ରାକ୍ your application ଲେଖିଦେଲି। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଏଠି ପେଷ୍ଟ କରିବେ। ଆଧାର ନମ୍ବର ଦେଇ ଶୋରେ କ୍ଲିକ୍ କରିଦେବେ। ଆଧାର ନମ୍ବର ଦେଇ ଶୋରେ କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ, ଆକାଉଣ୍ଟ ଡିଟେଲ୍ସ, ଯେଉଁ ଆକାଉଣ୍ଟ ଆପଣ ଦେଇଥିବେ ବ୍ୟାଙ୍କରେ, ସେ ଆକାଉଣ୍ଟ ଆସିଯିବ ଏବଂ ଆପଣଙ୍କର ପଇସା ଆସିଛି କି ନାହିଁ ଆପଣ ଚେକ୍ କରିବେ। ଏବେ ତ ଆପଣଙ୍କର ପଇସା ଆସିନି, 5ଟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପଶିଯିବ। ତ ଆପଣ 5ଟା ବେଳେ ଏଇଟା ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବର ଦେବେ। ଦେଖନ୍ତୁ, ଆଧାର ଏବଂ ଟୋକନ୍ ନମ୍ବର। ଟୋକନ୍ ନମ୍ବର ଆପଣଙ୍କ ଥିବନି, ଟୋକନ୍ ନମ୍ବର ଏଇଠି ଆପଣ ଟୋକନ୍ ନମ୍ବର ପାଇଯିବେ। ଯଦି ଆପଣ ଆଧାର ଦେଇ ଶୋରେ କ୍ଲିକ୍ କରିବେ, ଶୋରେ କ୍ଲିକ୍ କଲା ପରେ ଆପଣ ଚେକ୍ କରି କରି ଯିବେ, ଆପଣ ଟୋକନ୍ ନମ୍ବର ମଧ୍ୟ ଏଇଥିରେ ଆପଣ ପାଇଯିବେ। ଆକାଉଣ୍ଟ ସାଇଡ଼୍ ଲେଖା ହେଇଥିବ, ଆପଣ ସର୍ଚ୍ଚ କରି ଭଲକି ଦେଖିଦେବେ। ଏଇଥିରେ ଆପଣଙ୍କର ଆକାଉଣ୍ଟ ଏବଂ ଆପଣଙ୍କର ଯେଉଁ ଆପଣଙ୍କର ପଇସା ଆସିଛି କି ନାହିଁ, ସକ୍ସେସ୍ ହେଇଛି, ପଇସା ଟଙ୍କା ଆସିଛି କି ନାହିଁ, 2000 ଟଙ୍କା ଆପଣଙ୍କର ଆସିଛି କି ନାହିଁ, ଏଥିରେ ଆପଣମାନେ ଦେଖିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟି। ଯଦି ଆପଣଙ୍କର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଆପଣମାନଙ୍କର ଦିନଟି ଶୁଭମୟ ହେଉ। ପ୍ଲିଜ୍ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ରହୁଛୁ, ଜୟ ଜଗନ୍ନାଥ।